ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାର ଅଧିକାର ତମର ନାହିଁ। I myself advocate শীতল মানসি তু ଯୋଉ ବାପର ଛୁଆ ମୁଁ ବି ସେଇ ବାପର ଛୁଆ ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି ମୋ ଦେହରେ ବି ସେଇ ରକ୍ତ ପ୍ରବାହିତ ହଉଛି ମୁଁ ଦେଖିବି ତୁ ମୋ ବାସ୍ତବ ଭାଇକୁ କେମିତି ବିପଦ ଦବୁ ଦେଖିବି ମୁଁ ସମୟ ବଦଳିଲେ ଦେହର ରଙ୍ଗ ବଦଳିଛି ଫଗୁଣଟା ଫିକା ହେଇଯାଏ ଦେହର ଏଇ ଚିକଚିକ କରୁଥିବା ଚମଡ଼ା ଗୁଡ଼ାକ ଧୀରେ ଧୀରେ ହୁଗୁଳା ହେଇଯାଏ ସେତେବେଳେ ତେଲ ସାବୁନ କସ୍ମେଟିକ କିଛି ବି କାମରେ ଆସେ ସମୟ ଆସିବ ତମ ପାଇଁ ସମୟ ବଦଳିବ ତମ ଦେହର ଚମଡ଼ା ଗୁଡ଼ାକ ସବୁ ହୁଗୁଳା ହେଇଯାଏ ସେତେବେଳେ ସମୟକୁ ଝୁରି ଝୁରି ତମେ କାନ୍ଦି ଆଉ ଚିତ୍କାର କରି କହିବ ये आखी तंदूची तोरी